ଏବେ ଏବେ ଏତେ ଏତେ ଇଚ୍ଛା ଓ ଅପେକ୍ଷାକୁ ନେଇ ଅଗଣା ଲିପୁଛି ଯେ ମନେ ହେଉଛି ତମେ ନ ଆସିଲେ ଏ ଘର ଲାଗିବନି ଘର ପରି। ହାତ ମୁଠାରୁ ବୁଣି ହୋଇଯିବ ସାଇତା ସ୍ୱପ୍ନ, ଛାତିର ପଞ୍ଜୁରୀ ଖାଲି କରି ଉଡ଼ିଯିବ ମନର ମଇନା, ଏଡ଼ିଯିବ ସାଇ ପରି ଲୁହର ଦୁଆତ। କାହାକୁ ଦେଖେଇବି ମୋ ସ୍ୱପ୍ନରେ କେମିତି କଅଁଳି ଆସିଛି ଦୁଇଟି ଡେଣା, ମୋ ଅଗଣାରେ କେମିତି ଖଞ୍ଚି ହୋଇଯାଇଛି କାକରର ମୋତି, ମୋ ଇଚ୍ଛାର ଦଧିନଉତିରେ କେମିତି ବନ୍ଧା ହୋଇସାରିଛି ବାରହାତି ନିଦ। ତମ ପାଦ ଧୋଇ ଦେବାକୁ ତ କେତେ କାଳୁ ଓଟାରେ ସାଇତି ରଖିଛି ଜଳ, ବସିବା ପାଇଁ ସଜାଡ଼ି ରଖିଛି ପୀଡ଼ା। ମୋର ଏତେ ଏତେ ଇଚ୍ଛା ଓ ଅପେକ୍ଷାର କଥା ଥରେ ହେଲେ ଭାବ। ତମ ବେଳକୁ ଅନିଶା କରି କରି ମୋ ବେଳର ଅବଧି ଏତେ ଲମ୍ବା ଯେ ମୁହୂର୍ତ୍ତମାନେ ଯେମିତି ଟେକି ପାରୁନାହାନ୍ତି ତାଙ୍କ ପାଦର ପାହୁଡ଼, ମୁକୁଳେଇ ପାରୁନାହାନ୍ତି ମନର ଆବେଶ, ତୁଟେଇ ପାରୁନାହାନ୍ତି ତନ୍ଦ୍ରା କି ଭାଙ୍ଗି ପାରୁନାହାନ୍ତି ପହଡ଼। ପାଖକୁ ଆସିବାର କଥା ତ ତମେ ଦେଇଥିଲ, ତେଣୁ ମନ ଭିତରେ ଝିଲମିଲ ଇନ୍ଦ୍ରଧନୁର ରଙ୍ଗ। ମୁଁ ତ କହିଦେଇଛି ସମସ୍ତଙ୍କୁ, ଛାତରେ ଫୁଟିଥିବା ଫୁଲମାନଙ୍କୁ କହିଛି, ଆକାଶରେ ଉଇଁଥିବା ଜହ୍ନକୁ କହିଛି, ଝରକା ପାଖରେ ଅପେକ୍ଷା କରିଥିବା ପବନକୁ ବି କହି ରଖିଛି ତମେ ଆସିବ ବୋଲି। ଅନ୍ତତଃ ଥରଟିଏ ପାଇଁ ଆସ, ଦେଖିବ ତମ ଆଖି ପାଇବା ଯାକେ ସାରା ରାସ୍ତାରେ ଜହ୍ନ ଆଲୁଅ ହୋଇ କେମିତି ଚାହିଁଛି ବିନା ପଲକରେ। ହୃଦୟରେ ଦି ଆଞ୍ଜୁଳା ଲହୁ ସାଇତା ରହିଛି ଲୁହ ହେବା ପାଇଁ, ସେତିକି ହିଁ ଦେବି ତମେ ଆସିଲେ। ତମ ସାଙ୍ଗରେ ସ୍ୱର୍ଗଯାତ୍ରା କି ନର୍କ ଭୋଗକୁ ମୋର ଲୋଭ ନାହିଁ। ଫୁଲରୁ ଫୁଲକୁ, ମାଟିରୁ ଆକାଶକୁ, ଆକାଶରୁ ଅନ୍ୟ କେଉଁ ଗ୍ରହମଣ୍ଡଳକୁ ବି ଯିବି ନାହିଁ। ତମ ଭିତରର କସ୍ତୁରୀ ଚନ୍ଦନ ଚୁଆ ଦୟଣାର ସୁବାସ ଭିତରେ ମୋର ନାମହୀନ ନିରୋଳା ଲଗ୍ନକୁ ଥରେ ମାତ୍ର ଅର୍ପିଦେବି ତମ ହାତ ପାପୁଲିରେ। ଏତେ ଏତେ ଇଚ୍ଛା କ'ଣ ସତରେ ପହଞ୍ଚି ପାରିବ ମୋ ସ୍ୱପ୍ନର ଗଜଦନ୍ତ ପଲଙ୍କ ପାଖରେ, ଏ ମାଟିରୁ ସେ ମାଟିକୁ ଫେରିବା ପୂର୍ବରୁ, ଏ ମାଟିରୁ ସେ ମାଟିକୁ ଫେରିବା ପୂର୍ବରୁ?